ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆପଣମାନଙ୍କୁ। ଏଇ ଭିଡ଼ିଓରେ ଆପଣମାନେ ନିହାତି ଦେଖନ୍ତୁ। ଏଇ ଭିଡ଼ିଓରେ ଆମ କିଛି ଷ୍ଟୋରି ନେଇକି ଆସିଛି, ଆପଣମାନେ ନିହାତି ଦେଖନ୍ତୁ। ଯଦି ଆପଣମାନେ ଯଦି ଭିଡ଼ିଓ ଦେଖିକି, ଯଦି ଭଲ ଭିଡ଼ିଓଟା ଦେଖିକି, ତମେ ଦେଖି ଆପଣମାନେ ଭଲ ନାହିଁ ବୋଲି ଭାବୁଛ, ହେଲେ ଟିକେ ଦେଖିକି ଯାଆନ୍ତୁ। ଆପଣମାନେ କ'ଣ ଭିଡ଼ିଓରେ କ'ଣ ଅଛି, ସେଇଟା ତ ଜାଣିପାରିବେ ନା। ଆଉ କିଛି ଜାଣିବା ପାଇଁ ହିଁ କିଛି ଭିଡ଼ିଓ ଦେଖିବାର କି ନାହିଁ? ସତ କଥା ଆପଣମାନେ କହୁଛନ୍ତି, ମୁଁ ଯଦି ଏଇ ଭିଡ଼ିଓରେ ଭୁଲ କହିଛି, ଭୁଲ କମେଣ୍ଟ ଦେବେ। ଆଉ ଯଦି ଠିକ୍ ଠିକ୍ ଯଦି କରିଛି, ଆଉ ଠିକ୍ କମେଣ୍ଟ ଦେବେ। ବାସ୍, ଏତିକି। ଆଉ ଆପଣମାନେ ନିହାତି ଦେଖନ୍ତୁ ଲାଷ୍ଟ ଯାଏଁ, ତାପରେ ବୁଝନ୍ତୁ, ତାପରେ ତା ସହିତ ବି ଏମିତି ସେୟାର ହେଇକି ସାଙ୍ଗମାନଙ୍କ ସହିତ ମିଶିକି ଆସନ୍ତୁ। ବାସ୍, ଗୋଟିଏ ରାସ୍ତା ଥିଲା, କିନ୍ତୁ ଗୋଟିଏ ରାସ୍ତା ଭେଟିଥିଲି, ସେ ରାସ୍ତାଟା ପୁରା ସବୁ ଭଙ୍ଗା ଭଙ୍ଗା ହେଇଯାଇଛି। ହେଲେ ମୁଁ କୁଆଡ଼ୁ ଯିବି? ଯିବା ପାଇଁ ଏ ଗୋଟେ ରାସ୍ତା ଅଛି, ଆଉ ଗୋଟେ ତ ଭାଙ୍ଗିଗଲା, ଆଉ ଗୋଟେ ତ ଏମିତି ନଦୀରେ ବୁଡ଼ିଗଲା, ଆଉ ଗୋଟେ ଅଛି ଯିବା ପାଇଁ। ସେମିତି ବିଷୟରେ ଆପଣ ଯେଉଁମାନେ କଷ୍ଟରେ ଅଛନ୍ତି, ସେଇମାନେ ହିଁ କିଛି ବିଶ୍ୱାସ ହେବ। ଯଦି ଯେଉଁମାନେ ରିଲେସନସିପ୍ରେ ନ ନାହାନ୍ତି, ସେମାନଙ୍କୁ କିଛି ଲାଗିବନି। ଆପଣ ସେଇମାନଙ୍କୁ ବି ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନଙ୍କୁ କିଛି ସେତେବେଳେ କାମରେ ପଡ଼ିବ। ବୁଝିଲେ? ମୋ କଥାଟି ଆପଣମାନଙ୍କୁ ଟିକେ ମନେ ପଡ଼ିବ। ଭାଇ ସେ ଭିଡ଼ିଓରେ, ଗୋଟେ ଭିଡ଼ିଓରେ କହିଥିଲେ ଏଇ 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 ଟାଇପ୍ର କଥା, କିନ୍ତୁ ସେଇଟା ହିଁ ଏବେ ପହଞ୍ଚି ଯାଇଛି ବୋଲି ଆପଣ ନିହାତି ମନେ ପକେଇବେ। ପ୍ରଥମରୁ ଲାଷ୍ଟ ଯାଏଁ, ମାନେ ମରିବା ଯାଏଁ ସେ ଆମ ପ୍ରେମକୁ ଦେଖିବ, ଆଉ ମୋତେ ସବୁବେଳେ ଦେଖିପାରିବ, ମୋ ମୋ ଭଲ ପାଇବାକୁ ବୁଝିପାରିବ, ସେମିତିକା ପୁଅମାନଙ୍କୁ ଭଲ ପାଆନ୍ତୁ, ନହେଲେ ନାହିଁ। କାହିଁକିନା ସେ ପୁଅମାନେ ବି ହାରିଯିବେ ନା, ଆପଣମାନେ ତ ହାରେଇ ଦେବେ। ବାସ୍, ଆମେ କ'ଣ କରିବୁ? କିଛି କରିପାରିବୁନି ଯାହା। ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ କହୁଛି, ଯେତେବେଳେ ଲଭରେ ଥିଲେ ମଧ୍ୟ, ଯେତେବେଳେ ବ୍ରେକଅପ୍ ଯେତେବେଳେ ହେଇଯିବ, ଯିଏକି ତୁମକୁ କିଏ ବି ହଉ, ତୁମ ସାଥୀ ଥିଲା, ତୁମର ସାଥୀ ଥିଲା, ଯେତେବେଳେ ଯାଏ ତମ ଏମିତି ଗୋଟେ ମିଳାମିଶି ହେଇକି ବୁଲୁଥିଲ, ଖାଉଥିଲ, କିନ୍ତୁ ସବୁବେଳେ କଥାବାର୍ତ୍ତା ହଉଥିଲ, ଏବେ କ'ଣ ହେଇଗଲା ବୁଝିପାରିଲ? ସେଥିପାଇଁ ଆପଣମାନଙ୍କୁ କହିବି ମାନେ, ଏଇଟା ହେଉଛି ଏମିତି ଭଏସ୍ ମାନଙ୍କୁ ସମସ୍ତଙ୍କୁ କହୁଛି, ଆମର ପୁଅମାନେ, ଯିଏ ବି ତୁମକୁ ଅଧିକ ଭଲ ପାଉଛି ନା, ସିଏ ଚେଞ୍ଜ ହେଇଯିବ। ଆମେ ତା କାହାକୁ ଆମେ କଷ୍ଟରେ ପାଇବା, ସେ ପ୍ରକୃତରେ ଆମ ହୃଦୟରୁ ଦେଇକି କଟିବନି। ଆମକୁ ଦେଖିକି ସେ ପୁରା ଫୁଟିଯିବ ନା। ସେ ଝିଅ କେବେ ବି ବିଲକୁଲ କେବେ କାହାକୁ ବିଲକୁଲ ଆଶା ହେବେନି, ବିଶ୍ୱାସ କରିବେନି, ବିଷ ଦେଇକି ପଳାଇବ। କେବେ ବି ବିଶ୍ୱାସ ରଖିବା ଝିଅ ହିଁ ପ୍ରକୃତରେ ମୁଁ ଜାଣିଛି ଯେ ତୁମକୁ ସବୁବେଳେ ସଜଉଛି, ତୁମ ହୃଦୟକୁ ସଜଉଛି, ଆଉ ତୁମ କଥାବାର୍ତ୍ତା, ତୁମ ବ୍ୟବହାରକୁ ବୁଝଉଛି ଆଉ ବୁଝୁଛି। ସେ ଝିଅକୁ ହିଁ ତୁମେ ଯାହା ବି ରଖିପାରିବ। କହିଲେ ଗୋଟେ ଗୋଟେ ଏମିତି ବନ୍ଧରେ ବୁଡ଼େଇ ଦେବ, ବୁଡ଼େଇ ଦେଇକି ପଳେଇବ, ତତେ ଖାଇବାକୁ କିଏ ନାହାନ୍ତି। ସେଟା ଛାଡ଼, ସେ ଆମକୁ ଛାଡ଼ିଲେ ତ ଆମର ହୃଦୟ କେମିତି ବୁଡ଼ିଯିବ ଜଣା। ନିଜ ବାପା ମାନଙ୍କୁ, ବାପା ମାଆଙ୍କୁ ମଧ୍ୟ ଭୁଲିଯାଏ। ଝିଅ ଆଶା ପାଇଁ ଆମେ ବାପା ମାଆକୁ ମଧ୍ୟ ମାରି ଦେଇଥିବା, ଟଙ୍କା ପଇସା ସବୁ ଦେଖିଥିବା। କିନ୍ତୁ ଏମିତି ମୋ ପୁଅ ଏମିତି ଭଲ ରହୁ, ରହିଯାଉ, ଏମିତି ଭଲ ରହୁ, ମୋ ଝିଅ ଭଲ ରହୁ ବୋଲି ଆମ ବାପା ମା ବହୁତ ବଡ଼ ବଞ୍ଚାଇଛନ୍ତି କଷ୍ଟ। ହେଲେ ସେମାନଙ୍କୁ ଆମେ ଲଭ୍ ସେକ୍ସନରେ ରହିକି ସବୁ କିଛି ବର୍ବାଦ କରୁଥିବା। ଏ ଦୁନିଆ ଦୁନିଆରେ ସବୁ କିଛି ପୁରା ପୁରା ପ୍ରଭାବ କରୁଛି। ଯିଏ ମୋ ପ୍ରେମ ବୁଝିଲା, ସିଏ ହିଁ ପାଇବ। ଭଲ ପାଇବାଠୁ ଅଧିକ ସମସ୍ତଙ୍କୁ ସବୁ କିଛି ଶାନ୍ତି ରଖିପାରିବ। ହେଲେ ସେ ଆଉ ନାଁ ମଧ୍ୟ ନେଇପାରିବ। କହିବେ ବଦମାସ, ସମସ୍ତେ କହିବେ ହେଲା ଯେତେବେଳେ। କାହିଁକିନା ଝିଅଙ୍କ ପଛରେ ପଡ଼ିଯାଇକି ନିଜେ ନିଜେ ମଧ୍ୟ ପୁରା ପାଗଳ ହେଇଯାଆନ୍ତି। ଟିକେ ଭଲସେ ଧ୍ୟାନ ଦେଇ ରୁହନ୍ତୁ, ବାପା ମାଆଙ୍କ ପାଖରେ କେବେ ବି ଠିକ୍ ସେ ରୁହନ୍ତୁ। କାହିଁକି ନା ଆପଣମାନଙ୍କୁ ଯେତେ ମରିଗଲେ ବି, କୋଉଠି ଗୋଟେ ଯାହା ବି ହେଇଗଲେ ବି, ଆପଣଙ୍କୁ ବହୁତ ବାପା ମା ହିଁ ସଜେଇବ, କାନ୍ଦିବେ। ଆଉ ତୋତେ ସ୍ତ୍ରୀ ତୋତେ କାନ୍ଦିବେନି ଯେ, ଯେତେବେଳେ ପିଲା ଛୁଆ ହେଇଗଲା ପରେ ହିଁ ତୁମକୁ କାନ୍ଦିବ ସ୍ତ୍ରୀ। ଯଦି ମୁଁ ଏଇ ଭିଡ଼ିଓରେ ଯଦି ଏମିତି ଗୋଟେ ଭୁଲ କହିଛି, ହେଲେ ଭୁଲ କମେଣ୍ଟ ଦେବେ। ଆଉ ଯଦି ଠିକ୍ କହିଛି, ଠିକ୍ କମେଣ୍ଟ ଦେବେ। ବାସ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ମୁଁ ଏଇ ଭିଡ଼ିଓରେ କିଛି ଜାଣିବା ପାଇଁ କହିଲି, କିନ୍ତୁ ସବୁ କହିନି। ଆପଣମାନଙ୍କୁ ସବୁ ମୋ ହୃଦୟରେ ସବୁ କାଢ଼ିକି କହିବି। ଆପଣମାନଙ୍କୁ ସବୁ ମାଇଣ୍ଡରେ ପୁରା ଦିମାଗ କାମ ଦେବେ। ଆପଣମାନଙ୍କ ପାଖରେ ବି ଅଛି, କିନ୍ତୁ କହିପାରିବେନି। ସେଥିପାଇଁ ମୁଁ ଯାହା ବି ଅଛି କଷ୍ଟ ପାଉଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ମତେ ମିଶେଇବେ ମୋ ସହିତ। ଏବେ ଆପଣମାନେ ବି କାହାକୁ ବି ନିଜ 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 ଜୀବନକୁ କେବେ ହାରେଇ ଦେଲେ ଆଉ ଆମକୁ କିଏ ବଞ୍ଚେଇବ? ହାରିବାଟା ତ ସହଜରେ ହାରିଯିବ, ବଞ୍ଚିବାଟା ବେଶୀ କଷ୍ଟ। ଝିଅମାନଙ୍କୁ ଆମକୁ ଯଦି ଛାଡ଼ିଦିଏ ଆଉ ଜଣଙ୍କୁ ସେଟଲ୍ ହେଇଯାଏ, ଝିଅମାନଙ୍କୁ ବହୁତ ପୁଅମାନେ ପୁରା ବହୁତ ହଜାର ହଜାର ପାଇପାରିବେ। କିନ୍ତୁ ପୁଅମାନେ ଝିଅମାନଙ୍କୁ ପାଇବା ପାଇଁ ବହୁତ ବହୁତ କଷ୍ଟ କରିବେ। କିଏ ଶୁଣିବେନି ରେ। ଆଉ ଏମିତି ଗୋଟେ ନିଜେ କଷ୍ଟକୁ ବୁଝିବେ ଆଗେ, ତାପରେ ଜଣକୁ ପାଇବେ। ଆଉ କିନ୍ତୁ ହାତ ଛଡ଼ା କେବେ କରିବେନି। ଯଦି ହାତ ଛଡ଼ା କରିବେ, ତେବେ ନିଜ ନିଜକୁ କଷ୍ଟ କେମିତି ବାଧୁଛି, ସେଟା ବୁଝିକି ସେମାନଙ୍କୁ ଚାଳିବେ, ବାସ୍। ନହେଲେ ଚାଳିବେନି ପ୍ଲିଜ୍। ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଲି ଯେ ଆପଣଙ୍କ ମାଇଣ୍ଡରେ କିଛି ସେଭ୍ ହେଲା କି ନାହିଁ? ରହିବି, ବାଇ ବାଇ। ମୁଁ ଯାଉଛି, ଲେଟ୍ ହେଇଯିବ। ମୁଁ ଘରକୁ ଯାଉଛି। ଆପଣମାନଙ୍କୁ କହିଲି ଆଉ ବୁଝେଇବା ପାଇଁ ହିଁ ଘରକୁ ବି ଯାଉଛି, ମାନେ ଲୋକମାନଙ୍କୁ ବୁଝେଇବା ପାଇଁ। ବାଏ ସାଙ୍ଗମାନେ, ବାଇ ବାଇ, ଯାଉଛି, ଟାଟା।